हाय फ्रेंड, अब हम देखिए ଆମେ ଆସିଛୁ ଉଗ୍ରତାରା ମାଆଙ୍କୁ ଦେଖିବାକୁ। ଆଉ ଆମେ ସମସ୍ତେ ଯାଉଛୁ ଚାଲି ଚାଲିକା। ଆଉ ବାଟରେ ଭାଇନା ଆମକୁ ଅଟକେଇକି କହିଲେ ଚନ୍ଦନ ଲଗାଇବ। ଦେଖନ୍ତୁ ମୁଁ ଅଟକେଇଲି, ଭାଇନା ଚନ୍ଦନ ଲଗାଇବେ ମଥାରେ। ଦେଖନ୍ତୁ ଭାଇନା ଚନ୍ଦନ ଲଗାଇଦେଲେ ଆମେ ସମସ୍ତେ ଚାଲିଲୁ ଆଗକୁ। ଦେଖନ୍ତୁ ମୋ ସାନ ଭାଇଟା ଯାଉଛି ଆଗରେ, ଭଉଣୀମାନେ, ଖୁଡ଼ୀମାନେ, ଭାଣିଜୀ ଆଉ ଉଗ୍ରତାରାଙ୍କ ମାଆଙ୍କ ମନ୍ଦିରକୁ ଯିବାକୁ ବାଟଟା ଦେଖନ୍ତୁ। ଦୋକାନ ବଜାର କେମିତି ପଡ଼ିଛି ଏଠି। ଜୟ ମା ଉଗ୍ର ମାଲୋ ମା, ଜୟ ମା ଉଗ୍ରତାରା। ଦେଖନ୍ତୁ ମାଆଙ୍କର ଗେଟ୍ ଆଗରେ କେମିତି ମା କାଳୀଙ୍କର ଭଳିଆ ଗୋଟେ ଷ୍ଟାଚୁ ଅଛି, ମାଆଙ୍କର ମୂର୍ତ୍ତି ଅଛି। ଆଉ ଦେଖନ୍ତୁ କେତେ ଗୋଟେ ତାଙ୍କ ଗେଟ୍। ପ୍ରଥମେ ତାଙ୍କ ମନ୍ଦିରକୁ ଯିବାକୁ ହେଲେ ଗେଟ୍ ଏଇଟା ତାଙ୍କର, ଯେ ଜାଣିପାରିବେ ଯେ ଏଇଟା ମାଆଙ୍କ ମନ୍ଦିର ଭିତରେ ଅଛି। ଯିବା ପାଇଁ ଏଇଟା ବାଟ ତାଙ୍କର କୁହାଯାଏ। ଏଇଟା ତାଙ୍କର ଉଗ୍ରତାରାଙ୍କ ମାଆଙ୍କର ଗେଟ୍। ଆଉ ରଜ ପାଇଁ ଏଠି ମାନେ ଦୋକାନ ବଜାର ପଡ଼ିଛି, ସବୁ ବି ପଡ଼ିଛି। ଆମେମାନେ ସବୁ ଯାଉଛୁ ମାଆଙ୍କୁ ଦେଖିବାକୁ। ଦେଖନ୍ତୁ ଆମେ ସବୁ ଖୁଡ଼ୀ, ସାନ ଭଉଣୀ ମୋର ଯାଉଛି। ଦେଖନ୍ତୁ ଦୋକାନ ବଜାର ପଡ଼ିଛି କେମିତି ଆଗରେ, ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ସବୁ ଗୁପଚୁପ୍ ସବୁ କିଛି ପଡ଼ିଛି, ଦୋକାନ ବଜାର ପଡ଼ିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଆମେ ଯାଉଛୁ, ଖୁଡ଼ିଆରେ ଆଗରେ ଯାଉଛନ୍ତି, ମୁଁ ମୋବାଇଲ ଧରିଛି ଏଇଠି ଆଗରେ। ଏଠି ବାଜା ବିକ୍ରି ହେଉଛି। ଦେଖନ୍ତୁ ଛୋଟ ପିଲାମାନଙ୍କ ପାଇଁ। ଦେଖନ୍ତୁ କେତେ କ'ଣ ଏଠି ପୂଜା ସାମଗ୍ରୀ ଜିନିଷ ପୂଜା ପାଇଁ ମିଳୁଛି। ଏଇଠି ମାନେ ଛୋଟ ଯେଉଁ ଭିକାରୀମାନେ ବସନ୍ତି, ଯେ ପଙ୍ଗୁ ଅନ୍ୟାନ୍ୟ ଜିନିଷ ଯେମିତି ଯାହା ଯେମିତି ଅଛନ୍ତି ବସିଥାନ୍ତି, ସେ ମାଆଙ୍କ ମନ୍ଦିର ପାଖରେ ବସନ୍ତି। ଏ ମାଆଙ୍କ ଗେଟ୍ ଭିତରକୁ ଯିବୁ, ଛୋଟ ଗେଟ୍ ଭିତରେ ପଶିକି ଯିବୁ। ମାଆଙ୍କ ଭିତରେ ଲୋକ ଆସନ୍ତି ଯାଉଛନ୍ତି, ଆମେ ଗଲୁ। ଦେଖ ଆଗରେ ସବୁ ମାଡ଼ି ଯାଉଛନ୍ତି ଖୁଡ଼ିଆରକ। ଦେଖ ଏଠି ବାଲି ଫାଲି ଥୁଆ ହେଇଛି, ମାଆଙ୍କର କାମ ଏଠି ହେଉଛି। ଆଗରେ ଟେଣ୍ଟ କାମ ହେଉଛି। ଦେଖନ୍ତୁ ଟେଣ୍ଟ ହେଇଛି, କପଡ଼ା ମାରି ମାଆଙ୍କ ମନ୍ଦିର ଆଗରେ ଦେଖିବେ। ଦେଖୁଛି ଏଠି ତାଙ୍କ ପଡ଼ିଆ ଗୋଟେ ପଡ଼ିଆ ଫୁଲ ଗଛ ଲାଗିଛି ସାଇଡ଼୍ରେ। ଏଠି ଦେଖନ୍ତୁ ଗୋଟେ ସାଇଡ଼୍ରେ ସମସ୍ତେ ଯିବା ଆସିବା କରୁଛନ୍ତି, ସେଠୁ ଆଉଛନ୍ତି, ଆମେ ଯାଉଛୁ। ଦେଖନ୍ତୁ ମାଆଙ୍କ ମନ୍ଦିର ହେଇଗଲା। ଜୟ ମା ଉଗ୍ରତାରା ମାଲୋ, ଜୟ ମା। ଦେଖନ୍ତୁ ମାଆଙ୍କ ମନ୍ଦିର ମାଲୋ, ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଜୟ ମା ଉଗ୍ରତାରା ମାଲୋ ମା, ଦେଖନ୍ତୁ ମାଆଙ୍କ ମନ୍ଦିର ପାଖାପାଖି ମୁଁ ଦେଖୁଛି କେମିତି ହେଇଛି। ଆଖପାଖ ଏରିଆଟା ତା'ର କେମିତି, ମାଆଙ୍କ ମନ୍ଦିର ଏରିଆଟା କେମିତି କ'ଣ। ଦେଖନ୍ତୁ ମାଆଙ୍କ ମନ୍ଦିର ଏଠି ଖୁଡ଼ି ସବୁ ଠିଆ ହେଇଛନ୍ତି। ଆପଣ ଦେଖନ୍ତି ଏଠି ମୋ ଭାଣିଜୀ, ସେ ସବୁ ବୋଉ ଆମର ଆଇଲେ। ଦେଖନ୍ତୁ ସବୁ ଚାଲିଲେ ଆଗକୁ ପୂଜା ସାମଗ୍ରୀ ଦୋକାନକୁ। ଦେଖନ୍ତୁ ଏଠି ପୂଜା ସାମଗ୍ରୀ ଦୋକାନ ସବୁ କିଣାକିଣି ହେବ। ଆମର ଖୁଡ଼ିଆର କିଣାକିଣି କଲେ। ଦେଖନ୍ତୁ କ'ଣ କିଣାକିଣି କଲେ, ଆଗେ ତ ଠିଆ ହେଇଛି, ମୁଁ ଯାଇପାରିଲି ଆଗକୁ କିଣାକିଣି ହେବ। ଦେଖନ୍ତୁ ବୋଉ ଆମର ଆଗକୁ ଗଲେ, ମନି ପର୍ସରେ ପଇସା ଭାବରେ ଦେଖି ରହିଥାଏ ପୂଜା ସାମଗ୍ରୀ ପାଇଁ କିଣା ପାଇଁ। ଦେଖନ୍ତୁ ବୋଉ ଆମ ପର୍ସରୁ ପଇସା ବାହାର କଲେ ପୂଜା ସାମଗ୍ରୀ। ଦେଖନ୍ତୁ ନଡ଼ିଆ ଦେଲେ ଆମକୁ, ଦିଏ କଦଳୀ, ଧୂପ ଆଉ ଦୀପ ଦେଲେ। ଆଉ ଦେଇକି ଆଉ ଗୋଟେ ଶଙ୍ଖା ବାନ୍ଧିବାକୁ ଗୋଟେ ଗୀତ ନାଲି ଶଙ୍ଖା ନାଲି ସିନ୍ଦୁର ନାଲି ମନ୍ଦାର ନିମା ପାଦୁକ ଆଞ୍ଜଳି ତୋର ବେଲ ପତର ଦେ ମା। ଗୀତ ତ ଜାଣିନି, ଏତିକି ଗାଇଲି ମାଆଙ୍କ ପାଇଁ। ପୂଜା ସାମଗ୍ରୀ ଗୋଟେ ମାଳାଟେ ବି ଆମେ ଆଣିଛୁ ମାଆଙ୍କ ପାଇଁ। ଭଲ ଲାଗୁଛି। କନ୍ୟା ଟଗର ଫୁଲ ଆଉ ଗେଣ୍ଡୁ ଫୁଲ କେମିତି ମାଆ ସଜାଇଛନ୍ତି। ଆଉ ପଇସା ଦିଆହେଉଥିଲା, ସେଠିକି ମୁଁ ଟିକେ ମୋବାଇଲଟାକୁ ଇଆଡ଼ିକି ରଖିଦେଇଥିଲି। ଦେଖନ୍ତୁ ସବୁ ପଇସା ପତ୍ର
ଦେଇ ସାରିଲା ପରେ ଆମେ ସବୁ ଯିବୁ ମାଆଙ୍କ ମନ୍ଦିରକୁ। ଖୁଡ଼ି ସବୁ କିଣାକିଣି କରୁଛନ୍ତି ଏଠି। ମୁଁ ପୂଜା ଜିନିଷ ଉପରେ ଖାଲି ଫୋନ୍ଟାକୁ ଦେଖୁଛି। ବୋଉ ଆମ ଧରିଲେ ଚାଲିଲେ, ଖୁଡ଼ି ବି ଗୋଟେ ମାଳ ଅଛନ୍ତି ଆଗରେ। ଖୁଡ଼ି ଚାଲିଲେ, ବୋଉ ଆମର ଚାଲିଛନ୍ତି ଆଗରେ। ରହିଲୁ କିଛି ଏଇଠି ରହିଗଲୁ। ଖୁଡ଼ି ଆସିଲେ ମୋତେ ଜୁଟେଇଲେ ମାଆଙ୍କ ମନ୍ଦିରକୁ ଯିବୁ। ଏଠି ଖୁଡ଼ି ବି ଅଛନ୍ତି, ସିଏ ବି ତାଙ୍କ ଭୋଗ ଡାଲା ଅଛନ୍ତି। ବୋଉଙ୍କର ଆଉ ଖୁଡ଼ି ଆଉ ଗୋଟେ ଖୁଡ଼ି ବି 3 ଜଣ ଗଲେ। ସାନ ବେଟା ଭାଣିଛି, ସିଏ ଆମର ପୂଜା ଥାଳି ଧରିଛି। ମୁଁ ମୋବାଇଲ୍ ଅଛି। ମାଆଙ୍କ ମନ୍ଦିର ଦେଖ, ଆଉ ଯେ ମା ଅବତାରଲୋ ମା, ଦେଖ କେମିତି ମନ୍ଦିର କାମ କେମିତି ହେଇଛି। ମାଆଙ୍କ ପ୍ରତିମା ଖାଲି ମନ୍ଦିର ସାରା ଦେଖିବେ, ଖାଲି ମାଆଙ୍କ ପ୍ରତିମା ଦେଖନ୍ତୁ। ମାଆଙ୍କର ପ୍ରତିମା ଦେଖ ବଢ଼ିଆ। ଏଠି ସେଲ୍ଫି ନେଉଛନ୍ତି ଛୋଟ ପିଲାଙ୍କର ସମସ୍ତେ। ଦେଖନ୍ତୁ କେମିତି ସେଲ୍ଫି ନେଉଛନ୍ତି। ମାଆଲୋ ଏ ମା ଦେଖନ୍ତୁ। ଏପଟେ ଆମେ ଆଇଲୁ। ଏପଟେ ଏଠି ଶିବଙ୍କ ମୂର୍ତ୍ତି ହେଇଛି। ଆଉ ଆଗକୁ ଗଲେ ଦେଖିବେ, ଏଠି ମୁଁ ଫଟୋ ଉଠିଲେ ମୁଁ ଡିଷ୍ଟର୍ବ କଲି। ମୁଁ ତାଙ୍କ ପଛପଟେ ବୁଲିକି ପଳେଇଲି ଭାଇନାଙ୍କ ପଛରେ। ଏଠି ଫୁଲ ଗୁନ୍ଥୁଛନ୍ତି। ଦେଖନ୍ତୁ ବିଷ୍ଣୁଙ୍କର ବିଶ୍ୱରୂପ ଆମର ଏଠି ଦେଖନ୍ତି। ଦେଖନ୍ତୁ ଏଠି ଭାଇନାମାନେ ବସିଛନ୍ତି ପିଣ୍ଡା ପରେ। ଆଉ ଖୁଡ଼ିମାନେ ଗଲେ ଟିକେଟ୍, ଖୁଡ଼ି ବୋଉ ଗଲେ ଟିକେଟ୍ କରିବାକୁ। ମୁଁ ଏଠି ଭିଡ଼ିଓ ବନେଇଲି। ଶ୍ରୀରାମଙ୍କ ଫଟୋ ହେଇଛି ଆମର ଭଲସେ ମୁଁ କହିପାରୁନି। ଏଠି ଖୁଡ଼ିମାନେ ସମସ୍ତେ ଆସିଲେ ଟିକେଟ୍ କରିବାକୁ। ମୁଁ ଏପଟେ ଟିକେଟ୍ କରୁଥିଲି, ମୁଁ ଏପଟେ ଭିଡ଼ିଓ ବନେଇ ଦେଉଛି ଟିକେ। ଦେଖନ୍ତୁ ଟିକେଟ୍ ଆଣିଲେ ବୋଧେ, ଠିଆ ହେଇଛନ୍ତି ଟିକେଟ୍ ଆଣିବେ। ଆମର ସମସ୍ତେ ଗୋଟେ ଟିକେଟ୍ ଦେବେନି। ଆମେ ସମସ୍ତେ 10 ଜଣ ଯାଇଥିଲୁ ମିଶିକି। 10 ଜଣ ପାଇଁ ଟିକେଟ୍ ସେ ଗୋଟେ ସମସ୍ତେ ଆଣିବେ। ଦେଖନ୍ତୁ ଟିକେଟ୍ ଆସିଗଲା। ଖୁଡ଼ି ଆମର ବାଣ୍ଟି ଦେଲେ ଗୋଟେ ଯିଏ ଯାହାର ନେବା କଥା। ବୋଉଙ୍କୁ ଆମର ଗୋଟେ ଦେଲେ, ସେଇ ଖୁଡ଼ି ଗୋଟେ ନେଲେ, ଆଉ ଗୋଟେ ଖୁଡ଼ି ତାଙ୍କ ଆଣିଲେ। ମୁଁ ଗୋଟେ ଆଣିଲି ମୋ ଟିକେଟ୍। ଦେଖନ୍ତୁ ବୋଉ ଆମ ଭୋଗ ଥାଳିଗଲା ଆଗକୁ, ଚାଲିଲେ ଆଗକୁ। ଦେଖନ୍ତୁ ଟିକେଟ୍ ହେଇଗଲା। ମାଆଙ୍କୁ ଦେଖିବା ଯିବା ଏଥରକ। ଟିକେଟ୍ ନ ଧରିଲେ ସେ ଛାଡ଼ିବେନି, ଆଗରେ ବସିଛନ୍ତି। ଆଉ ମାଆଙ୍କୁ ଆମେ ଦେଖିପାରିବାନି। ବୋଉ ଆମର ଆଗକୁ ଗଲେ ପାହାଚ ମୁଁ ଚଢ଼ିଗଲି। ଏଇଠି ସେ ଭାଇନାକୁ ଟିକେଟ୍ ଦେବି। ସେ ଟିକେଟ୍ ନେଲେ ମୋଠୁ। ଟିକେଟ୍ ଦେଇକି ଜଷ୍ଟ ଆଗକୁ ଆଇଲି। ଆସିଲା ପରେ ଏଠି ଖୁଡ଼ି, ବୋଉ, ଆମ ସାନ ଭାଇ ମୁନା ଆମର ସିଏ ଯାଉଛନ୍ତି। ତାପରେ ମୋବାଇଲ୍ ମାଆଙ୍କର ଆଲାଉ ଅଛି ମୁଁ ଜାଣିନଥିଲି। ଜଷ୍ଟ ଟିକେ ମୁଁ ନେଇଯାଇଥିଲି ଭିତରୁ, ଟିକେ ମାଆଙ୍କର ଭିଡ଼ିଓ କରିଥିଲି। ମୁଁ ଦେଖେଇବି ବେଶୀ। ଦେଖନ୍ତୁ ମୋବାଇଲ୍ଟା ତଳକୁ ଟିକେ ଜଷ୍ଟ କରିଦେଇଥିଲି। ପୂଜା ସାମଗ୍ରୀ ଜିନିଷ ଅଛନ୍ତି। ଏଠି ଆମର ଖୁଡ଼ି, ତାଙ୍କ ପଛଠୁ ପଳାଇଲି ଟିକେ ଜଷ୍ଟ। ମୋବାଇଲ୍ଟାକୁ ତଳକୁ ଜଷ୍ଟ ରଖିଥିଲି। କ'ଣ କହିବ, ଦେଖ ମାଆଲୋ ମା ଅଭିଜ୍ଞତାର ମା କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇନା କହିଲେ ମୋବାଇଲ୍ କାହିଁ ଭିଡ଼ିଓ କରୁଛ ପାଟିକଲେ। ମୁଁ ସେଠୁ ପଳାଇଲି। ଆସିକି ଜଷ୍ଟ ଭିଡ଼ିଓ କରିଦେଲି। ବୋଉ ଆମ ପୂଜା କରିକି ଆସିଲା। ମୋ ଗୋଡ଼ ଏଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାର୍ଶ୍ୱମାନଙ୍କରେ ଏମିତି ଆମର ସବୁ ଦେବାଦେବୀଙ୍କ ଜିନିଷ ତିଆରି ହେଇଛି। ଠାକୁରଙ୍କ ତିଆରି ହେଇଛନ୍ତି। ଦେଖନ୍ତୁ ଏପଟେ ଶିବ, ବିଷ୍ଣୁ ସବୁ ଅଛନ୍ତି। ଆମର ଦେଖିପାରୁଛନ୍ତି ଓଲଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏମିତି ଲୋକ ଏଠି ସେଲ୍ଫି ଏଠି ଗଛ ଦେହରେ ସବୁ ବନ୍ଧା ହେବାକୁ ଯିଏ ଯାହା ମାନସିକ କରନ୍ତି ସେ ବାନ୍ଧନ୍ତି। ଏଇଠି ସେଠୁ ସବୁ ପୂଜାପୂଜି ସରିଲା। ସମସ୍ତଙ୍କର ଆଗକୁ ଚାଲିଛି। ଆଗରେ ଅଛି ଶିବ ମନ୍ଦିର। ଦେଖିବେ ଆପଣମାନେ ଖୁଡ଼ି କେମିତି ଚାଲୁଛନ୍ତି। ଦେଖନ୍ତୁ କେମିତି ଖୁଡ଼ି ଆମେ ଯାଉଛନ୍ତି ଶିବ ମନ୍ଦିର। ଏନେ ଯିବୁ।
ଚାଲି ଚାଲି ଗଲେ ଶିବ ମନ୍ଦିର ଏଠି ପହଞ୍ଚିଗଲେ। ଦେଖନ୍ତୁ ଶିବ ମନ୍ଦିର ଏଠି ଭିତରକୁ ଯିବେ ନାହିଁ। ଖୁଡ଼ି ସବୁ ଗଲେ ବାହାରେ ଦେଖନ୍ତୁ କେମିତି ଲୋକ ହୁଏ। ଏଠୁ ମନ୍ଦିର ଭିତରକୁ ଗଲେ ସମସ୍ତେ, ମୁଁ ବି ମନ୍ଦିର ଭିତରକୁ ଗଲି। ଦେଖନ୍ତୁ ଖୁଡ଼ି ସମସ୍ତେ ଯାଇଛନ୍ତି, ମୁଣ୍ଡିଆ ମାରିଲେ ବୋଉ ମାନେ ଖୁଡ଼ି ମାନେ। ଦେଖନ୍ତୁ ଜୟ ଶିବ ଶଙ୍କର ମହାପ୍ରଭୁ ବୃଷଭ ଅଛନ୍ତି ମହାପ୍ରଭୁ। ଏଠି ଦେଖନ୍ତୁ ଖୁଡ଼ି ସବୁ ଘଣ୍ଟି ବଜେଇଲେ। ମୁଁ ବି ମୁଣ୍ଡିଆ ମାରିଲି, ଜଷ୍ଟ ମୋବାଇଲ ତଳକୁ ରଖିଲି, ମୁଣ୍ଡିଆ ମାରିକି ଉପରକୁ ଉଠିଲା ଜଷ୍ଟ ମୋବାଇଲ। ଦେଖ ଶିବଙ୍କୁ ମହାପ୍ରଭୁଙ୍କୁ ଜଳ ଲାଗି କରୁଛନ୍ତି କେମିତି ଦେଖନ୍ତୁ ଆପଣମାନେ, ଜଳ ଲାଗି ହେଇଗଲା। ସେ ଖୁଡ଼ି କରିଥିଲେ ତାଙ୍କ ନାଁରେ ଜଳ ଲାଗିଗଲେ ମହାପ୍ରଭୁ। ସେଠୁ ଦେଖିଲୁ ସମସ୍ତେ, ସେଠୁ କରିଥିଲି ଏଇଠୁ କଥାବାର୍ତ୍ତା ହେଉଥିଲେ ଖୁଡ଼ି ମାନେ ସବୁ ପଇସା ପତ୍ର କ'ଣ ଯିଏ ଯେମିତି ଶିବଙ୍କ ଉପରେ ଜଳ ଲାଗିଗଲେ ସବୁ ସରିଲା। ସେଠୁ ଆମେ ସେଠୁ ପୂଜାପୂଜି ସରିଲା ପରେ ସେଠୁ ସମସ୍ତେ ଆଇଲୁ ଆଗକୁ। ଏଇପଟେ ଆମେ ସବୁ ଯାଉଛୁ। ଦେଖନ୍ତୁ ଖୁଡ଼ି ବୋଉ ସାନ ଭଉଣୀଟା ଦେଖନ୍ତୁ ରଜରେ ଖେଳୁଛନ୍ତି ଏଠି ସବୁ। ଏଠି ଆଗକୁ ସବୁ ଗୋଟେ ସବୁ ଚାଲିଛୁ, ଚାଲି ଗଲୁ। ଏଠି ଆଗକୁ ଯାଇ ଗେଟ୍ ପଡ଼ିବ, ସବୁ ଗେଟ୍ ପଡ଼ିଲା ପରେ ଆମେ ସେଠୁ ବୁଲାବୁଲି କରିବୁ। ଏଇନେ ଯାଇକି ଆମର ଯେଉଁ ପଡ଼ିଛି ଦୋକାନ ବଜାର ପଡ଼ିଛି, ଏଇନେ ବୁଲାବୁଲି କରିବୁ। ଖୁଡ଼ି ମାନେ ସବୁ ଯାଉଛନ୍ତି କେମିତି। ଗୋଟେ ଲୋକଟେ ଆଗରେ ଗଲା, ଢଗଢଗି ଚାଲି ଯାଉଛି। ଦେଖନ୍ତୁ ସମସ୍ତେ ସେଠୁ ଗଲା, ଖୁଡ଼ି ସମସ୍ତେ ଗଲା, ବୋଉ ଗଲେ, ମୁଁ ବି ମୋ ବାପା ଗଲେ। ଲୋକ ଜାମ୍ ବାପା ବସିକି ତ ଏପଟ ସେପଟ ଭାଇ କଥା ଖାଲି। ସେଠୁ ଗଲୁ ସମସ୍ତେ ଗଲୁ ଏକଜୁଟ ହେଇ, ସମସ୍ତେ ଆଗରେ, ମୁଁ ପଛରେ ମୋବାଇଲ ଧରିଛି ଆଗରେ। ଦେଖନ୍ତୁ ବୋଉ ଡାକ୍ତର ଖୁଡ଼ିଙ୍କ ସାଙ୍ଗେ କ'ଣ କଥା ହେଲା। ଦେଖନ୍ତୁ ଖୁଡ଼ି ପଛକୁ ଅନଉଥାନ୍ତି। ସମସ୍ତେ ଆଗକୁ ଥିଲେ। ଏଠି ସବୁ ଖାଇବା ଜିନିଷ ବିକ୍ରି ହେଉଛି, ଗୁପଚୁପ୍ ଦେଖନ୍ତୁ। ଦେଖିଲେ ଆପଣ ବ୍ୟାକ୍ କ୍ୟାମେରା କରିଦେଲି, ମୁଁ ସମସ୍ତେ ଦେଖିବେ। ମୁଁ ବି ମୋ ଦେଖନ୍ତୁ ବ୍ୟାକ୍ କ୍ୟାମେରା କଲି, ବୋଉ ଦାଦା ଖୁଡ଼ି କେମିତି ଦେଖାଏ, କେମିତି ସମସ୍ତେ ଦେଖନ୍ତୁ ବ୍ୟାକ୍ କ୍ୟାମେରା କଲେ, ଆଗକୁ କରିଦେଲି ସମସ୍ତେ। ପଛ କ୍ୟାମେରା କରିଦେଲି, ଆଗକୁ ପୁଣି ଦେଖିବା ପୁଣି କ'ଣ ହେଉଛି। ଚାଲି ଗଲୁ କିଛି ବାଟ, ଏମିତି ବହୁତ ଲମ୍ବା ଭିଡ଼ିଓ ହେଇଛି। ମୁଁ ତାକୁ ଛୋଟ ଗଳି ଭିତରେ ବସିଲୁ। ଦୋକାନ ଦେଖ, ଦୋକାନ କେତେ କ'ଣ ଦୋକାନ ଅଛି ଏଠି। ଦୋକାନ ସବୁ ମିଳୁଛି ଏଠି, ସବୁ ଷ୍ଟେସନାରୀ ଜିନିଷ ସବୁ ପ୍ରକାର। ଏଠି ଘରୋଇ ଜିନିଷ ସବୁ ମିଳୁଛି, ଏଠି ଅନ୍ୟାନ୍ୟ ଜିନିଷ ମିଳୁଛି, ଘରୋଇ ଜିନିଷ ଯିଏ ଯେମିତି ନେବା କଥା। ଏଠି ସେଠି ରହିଲେ, ମୁଁ ଇଆଡ଼େ ବୁଲି ଆଇଲି। ମୋତେ ଗୋଟେ ଆଗକୁ ଆଇଲି, କ'ଣ ବିକ୍ରି ହେଉଛି କ'ଣ ନାହିଁ ଦେଖିବାକୁ। ସବୁ ଜାଗା କେତେ ଦୋକାନ ଗଳି କନ୍ଦି ସବୁଠି, ଆଗକୁ ସବୁ ଗଳି କନ୍ଦି ମାନେ ଦୋକାନ ଅଛି। ଏପଟେ ଗଳି କନ୍ଦିରେ, ସେପଟେ ଗଳି କନ୍ଦି ମାନେ ବହୁତ ଦୋକାନ। ଭିତରେ ମୁଁ ଏତେ ବୁଲିନି, ମୁଁ ବୁଲିଥାନ୍ତି ଆଉ ବେଶୀ ବୁଲାବୁଲି ଆମେ କଲୁନି। ଦେଖନ୍ତୁ ଦୋକାନ ଏତକ। ସେଠୁ ପଛକୁ ଖୁଡ଼ି ମାନେ ସେଠୁ ଠିଆ ହେଇଥିଲେ, ତାଙ୍କରି ପାଖକୁ ସେଠୁ ଗଲୁ, କଥାବାର୍ତ୍ତା ହେଉଥିଲେ। ମୁଁ ଦେଖନ୍ତୁ ଦୋକାନ ଏଠି, ମୁଁ ଦେଖନ୍ତୁ ଆ ଭିତରେ ପଶିଗଲି। ଗୋଟେ ଦୋକାନ ଦେଖା, ଏଠି ଲୁଗାପଟା ଇଏ ସିଏ ସବୁ ବିକ୍ରି ହେଉଛି। ବୋଉ ଆମର ଆଉଛନ୍ତି ଏଠି। ଆମର ଖୁଡ଼ି ମାନେ ସେଲ୍ଫି ନେଉଛନ୍ତି ଏଠି, ସେଲ୍ଫି ପାଇଁ ବହୁତ ଭଲ ଜିନିଷ ଇଏ କରିଛନ୍ତି। ମାନେ ସେଲ୍ଫି ଯେମିତି ନେଇପାରିବ, ବଢ଼ିଆ ସଜେଇଛନ୍ତି ବଢ଼ିଆ ବାଗି ଦୋକାନୀ ମାନେ। ଦେଖନ୍ତୁ ଏଇଟା ଗେଟ୍, ଏଇଟା ମାନେ ଯେଉଁ ସେଲ୍ଫି ଯେଉଁଠି ଉଠାଉଥିଲେ ସେଇଟା ମାନେ ଗେଟ୍ ପାଖ। ସେଠୁ ବୁଲାବୁଲି ସରିଲା ଆମର। ସେଠୁ ଘରକୁ ଆଇଲୁ, ଆଉ ଘରକୁ ସେଠୁ ଦୋକାନ ସାରିକି ସେଠୁ ଘରକୁ ବାହାରିଲୁ ଯିବା ପାଇଁ। ମୋତେ ସେଠୁ ଖୁଡ଼ିର ତାଙ୍କର ଆଗରେ ଯାଉଛନ୍ତି, ଆଉ ସମସ୍ତେ ତା ଆଗରେ ଗଲେଣି। ମୁଁ ତାଙ୍କ ପଛେ ଖୁଡ଼ିକି ଦାଦା ଆଗରେ ଯାଉଛନ୍ତି କେମିତି। ଛୋଟ ପିଲା ସମସ୍ତେ
ଭଳିଆ ଲାଗୁଛି। ସମସ୍ତେ ସେଠୁ ଚାଲିଲେ ଏକଜୁଟ ହେଲେ। ମାଆଙ୍କର ଗେଟ୍ ଜୟ ମା ମାଲୋ ଉଗ୍ରତାରା ମା। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି, ଆପଣ ଦେଖୁଛନ୍ତି। ଦେଖ ଆମ ଭଉଣୀ ଯାଉଛି ଆଗରେ, ପେନି ଖୋଡ଼ି ଗଲେ ଆଗକୁ ଯାଉଛନ୍ତି। ମୁଁ ଗୋଟେ ଫ୍ରଣ୍ଟ କ୍ୟାମେରା କରିଦେଲି। ମୁଁ ଆଗକୁ ବୋଉ କ'ଣ କହୁଥିଲି, ମୁଁ ତାଙ୍କ ସାଙ୍ଗ କଥା ହେଉଥିଲି। ତାପରେ ଗାଡ଼ି ପାଖାପାଖି ଗଲୁ ଆମେ। ଏନେ ସବୁ ଗାଡ଼ି ପାଖକୁ ଯିବୁ, ଗାଡ଼ି ପାଖକୁ ଏନେ ଯିବୁ ସବୁ। ଏନେ ଗାଡ଼ି ପାଖରେ ସବୁ କଲୋନୀରେ ଆଗରେ ବୋଉଙ୍କର ମୋର ପଛ ପଛରେ ଯାଉଛୁ। ବୋଉ ଯାଉଛନ୍ତି, ମୁଁ ବି ଯାଉଛି। ଦେଖନ୍ତୁ ଗାଡ଼ି ଆଗରେ ଅଛି, ଆମେ ଯାଉଛୁ। ଆଉ ସବୁ ବୁଲାବୁଲି ହେଇଗଲା ଆମର। ଉଗ୍ରତାରାଙ୍କୁ ଦେଖିଲୁ, ସବୁ କଲୁ, ବୁଲାବୁଲି କଲୁ। ଯିଏ ଯେମିତି ଯାହା କିଣାକିଣି କଲୁ, ଆମେ ଭୋଗରାଗ କଲୁ। ଆଉ ସବୁ ସରିଲା ଆମର। ଏବେ ତ ଘରକୁ ଯିବା, ଗାଡ଼ି ପାଖକୁ ସବୁ ଯିବୁ। ଗାଡ଼ି ଧୀରେ ବସିବୁ। ଆପଣମାନେ ଦେଖନ୍ତୁ ବୋଉ ଆମର ଆଗରେ ଚାଲି ଯାଉଛନ୍ତି କେମିତି। ଫ୍ରଣ୍ଟ କ୍ୟାମେରା କଲି, ଫ୍ରଣ୍ଟ କ୍ୟାମେରା ଏନେ କରିବି ଏନେ। ଆଉ ରହିଲି, ବାଏ ବାଏ ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ଆଉ କେତେ ଆରମ୍ଭ। ରହିଲି, ଗାଡ଼ି ପାଖାପାଖି ଗଲେ ଗାଡ଼ିକୁ ନେଇଯିବି, ବସିବି। ରହିଲି, ଭଲରେ ଥାଅ। ମା ସମସ୍ତେ ଭଲରେ ରଖିଥାନ୍ତୁ। ଜୟ ମା ମାଲୋ, ସମସ୍ତେ ଭଲରେ ରଖିଥାନ୍ତୁ। ମା ଉଗ୍ରତାରା ମାଲୋ। ଗାଡ଼ି ଧୀରେ ବସ।